ସୁଭାନ, ତମେ ମୋତେ ଗୋଟେ ନୂଆ ଜୀବନ ଦେଇଛ, ହେଲେ ତମକୁ ଦବା ପାଇଁ ମୋ ପାଖରେ ସେ ପୁରୁଣା ସ୍ମୃତି ଛଡ଼ା ଆଉ କିଛି ନାହିଁ। ମୁଁ ପ୍ରଜାପତି ହେଇ ଉଡ଼ିବି ବୋଲି ମୋ ପାଇଁ ଗୋଟେ ଫୁଲର ବଗିଚା ତିଆରି କରିଦେଇଥିଲ, ହେଲେ ସେ ବଗିଚା ଉଜୁଡ଼ିଗଲା। ତମେ ମୋ ଦେହ ମନ ଆତ୍ମା ସବୁଠି ଥିଲ, ହେଲେ ମୋ ଭାଗ୍ୟରେ ନଥିଲ। ଆଜି ଖୋଲା ଆକାଶରେ ପକ୍ଷୀ ହେଇ ଉଡ଼ିବାକୁ ଚାହୁଁଛି, ପଞ୍ଜୁରୀ ଭିତରେ ବନ୍ଦୀ ହେଇ ଆଉ ରହିପାରୁନି। ମୋତେ ମୁକ୍ତି ଦେଇଦିଅ ପ୍ଲିଜ।